ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ପ୍ରଥମ ଯୋଜନା ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କ ସହାୟତା ପାଇଁ। ଏହାର ନାମ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଏହି ଯୋଜନାରେ ସାମିଲ ବ୍ୟକ୍ତିବିଶେଷଙ୍କ ଦୁର୍ଘଟଣାରେ ମୃତ୍ୟୁ ହେଲେ ଅଥବା ଦୁଇ ଆଖି, ହାତ କିମ୍ବା ଗୋଡ଼ ବିକଳାଙ୍ଗ ହେଲେ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା ଏବଂ ଗୋଟିଏ ଆଖି, ହାତ କିମ୍ବା ଗୋଡ଼ ବିକଳାଙ୍ଗ ହେଲେ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। 18ରୁ 70 ବର୍ଷ ବୟସ ସୀମା ମଧ୍ୟରେ ଥିବା ଯେକୌଣସି ବ୍ୟକ୍ତି, ଯାହାଙ୍କର ଆଧାର କାର୍ଡ କିମ୍ବା ବ୍ୟାଙ୍କ ଖାତା ଥିବ, ସେ ମାସକୁ କେବଳ 1 ଟଙ୍କା ବା ବର୍ଷକୁ ମାତ୍ର 12 ଟଙ୍କା ଦେଇ ଏହି ଯୋଜନାରେ ସାମିଲ ହୋଇପାରିବେ। ଏକଥା ଧ୍ୟାନ ଦେବା ଆବଶ୍ୟକ ଯେ ଯୋଜନାରେ ମଇ ମାସ 31 ତାରିଖ ସୁଦ୍ଧା ଆବେଦନ ସହ 12 ଟଙ୍କା ଜମା ରଖିଥିଲେ ଏକ ବର୍ଷ ପାଇଁ, ଯଥା 1 ଜୁନରୁ ପରବର୍ତ୍ତୀ ବର୍ଷ ମେ 31 ତାରିଖ ପର୍ଯ୍ୟନ୍ତ ବୀମା ସୁରକ୍ଷା ମିଳିଥାଏ। ଯୋଜନାରେ ଆବେଦନ କରିବା ଏବଂ ଦୁର୍ଘଟଣାଜନିତ ପରିସ୍ଥିତିରେ ପ୍ରାପ୍ୟ ଧନରାଶି ପାଇବା ନିମନ୍ତେ ବ୍ୟାଙ୍କ ଅଥବା ବ୍ୟାଙ୍କ ମିତ୍ରଙ୍କ କେନ୍ଦ୍ରରେ ଏକ ଫର୍ମ ପୂରଣ ମାଧ୍ୟମରେ କରାଯାଇପାରିବ। ଏକଥା ଧ୍ୟାନ ଦେବା ଆବଶ୍ୟକ ଯେ ମୃତ୍ୟୁ ହେଲେ ପ୍ରାପ୍ୟ ଧନରାଶି ପାଇବା ନିମନ୍ତେ ଦାବିପତ୍ର ସହ ଏଫଆଇଆର ର ନକଲ, ମୃତ୍ୟୁ ପ୍ରମାଣପତ୍ର, ଦାୟଦ ତଥା ମୃତ ବ୍ୟକ୍ତିଙ୍କ ପରିଚୟ ପତ୍ର ଏବଂ ପାସବୁକ୍ର ନକଲ ବ୍ୟାଙ୍କରେ ଜମା ଦେବାକୁ ହେବ ଏବଂ ଦୁର୍ଘଟଣାରେ ବିକଳାଙ୍ଗ ହେଲେ ଦାବିପତ୍ର ସହ ବୀମାକୃତ ବ୍ୟକ୍ତିଙ୍କ ପରିଚୟ ପତ୍ର ଓ ଡାକ୍ତରୀ ପ୍ରମାଣପତ୍ର ବ୍ୟାଙ୍କରେ ଜମା ଦେବାକୁ ହେବ। ତୁରନ୍ତ ପଦକ୍ଷେପ ନିମନ୍ତେ ସୂଚନା: ଏହି ଯୋଜନାରେ ଉପକୃତ ହେବା ପାଇଁ ଆପଣ ନିକଟସ୍ଥ ବ୍ୟାଙ୍କ ଅଥବା ବ୍ୟାଙ୍କ ମିତ୍ରଙ୍କ କେନ୍ଦ୍ରରେ ଯୋଗାଯୋଗ କରିପାରନ୍ତି।